ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଲାଗୁଛି, ତ ମୋତେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯେକୌଣସି ରେସିପି ବନେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଏବେ ସାମଗ୍ରୀ ନେଇଛି। ଆଉ ଦେଖନ୍ତୁ, ମୁଁ ଏଇଠି ଆଜି କାବୁଲ ଚଣା ବନାଉଛି। ମୁଁ କାବୁଲ ଚଣାକୁ ଗୋଟେ ପ୍ରେସରରେ ବସାଇ ଦେଇଛି ଆଉ ଏଇଠି ଛୋଟ ଛୋଟ ଆଳୁ କରି କାଟି ନେଇଛି। ଏଇଠି ପିଆଜ, ଅଦା ରସୁଣ ପେଷ୍ଟ କରିନେଇଛି। ମୁଁ ଅଦା ରସୁଣ କରିନେଇଛି। ଏଇଠି ଜିରାକୁ ମୁଁ ଗ୍ରାଇଣ୍ଡ କରିକି ରଖିଦେଇଥିଲି। ଏଇଠି ଟମାଟୋ କାଟି ନେଇଛି। ମୁଁ 2ଟା ଟମାଟୋ କାଟିକି ରଖିନେଇଛି। ଏଇଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ଦେଖନ୍ତୁ, ମୁଁ ଏସବୁ ସାମଗ୍ରୀ ସବୁ ନେଇଯାଇଛି। ରୋଷେଇ କରିବା ପାଇଁ ମୁଁ ଫ୍ରିଡ଼ମ୍ ଅଏଲ୍ ନେଇଛି। ଆଉ ଏଠି କାବୁଲ ଚଣା ମୋର ସିଟି ମୁଁ ମାରି ଦେଇଥିଲି, ଏଇଠି ମୁଁ କାଢ଼ି ନେଇଛି। ଆଳୁକୁ ବି ମୁଁ ସିଝେଇ ଦେଇଥିଲି। ତ ଆମର କାବୁଲ ଚଣାକୁ ମୁଁ ଏଇଠି ରଖିନେଇଛି। ଏବେ କଡ଼େଇ ଗ୍ୟାସ୍ ଅନ୍ କରିକି କଡ଼େଇକୁ ମୁଁ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲା ପରେ, କଡ଼େଇ ତ ଗରମ ହେଇଯାଇଛି, ମୁଁ ଏବେ ତେଲ ପକେଇ ନେଇଛି। ଦେଖ, ତେଲ ଗରମ ହେଇ ଆସିଲାଣି। ତେଲ ତ ଆମର ଗରମ ହେଇ ଆସିଲାଣି। ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି, ମୁଁ ଏବେ ପିଆଜକୁ ପକେଇ ନେଉଛି। ଦେଖନ୍ତୁ, ସବୁ ପିଆଜ ପକେଇକି ମୁଁ ଭଲ ଭାବରେ ଭାଜି ନେଉଛି। ଯେପର୍ଯ୍ୟନ୍ତ ଆମର ପିଆଜର କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ତ ପିଆଜ ଭାଜି ହେଇଗଲାଣି। ମୁଁ ଏବେ ଅଦା ରସୁଣକୁ ପକେଇ ଦେଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଭାଜି ନେଲା ପରେ ମୁଁ ଯେଉଁ ଜିରାକୁ ଗ୍ରାଇଣ୍ଡ କରିକି ରଖିଥିଲି, ପକେଇ ଦେଉଛି। ଆଉ ଅଳ୍ପ ଟିକେ ମୁଁ ଏଇଠି ପକେଇ ନେଇଛି ଆଉ ଲଙ୍କା 2 ଚାମଚ ନେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଆମ ମସଲାରୁ ତ ତେଲ ଛାଡ଼ିଗଲାଣି। ଏବେ ମୁଁ ହଳଦୀ ଗୁଣ୍ଡ 2 ଚାମଚ ପକାଉଛି। ପକାଇକି ମୁଁ ଭଲ ଭାବରେ ଭାଜି ନେଉଛି। ଏବେ ମୁଁ ଅଳ୍ପ ଲୁଣ ପକାଉଛି। ପକାଇକି ଭଲ ଭାବରେ ମୁଁ ଘାଣ୍ଟି ଦେବି ୟାକୁ। ଆମର ତ ମସଲା ବି ହେଇ ଆସିଲାଣି। ଏବେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି, ଏବେ ଟମାଟୋକୁ ପକାଇ ଦେଉଛି। ଏବେ ଟମାଟୋକୁ ଏବେ ମୁଁ ପକାଇ ନେଉଛି। ପକାଇକି ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଆମ ଟମାଟୋ ବି ତ ନରମ ହେଇ ଆସିଲାଣି। ଏବେ ଯେଉଁ ମୁଁ କାବୁଲ ଚଣା ରଖିଥିଲି, ଏବେ ପକାଇକି ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଇ ଟାଇପ୍ର ଆମେ କଷି ନେବା ତାକୁ। ଭଲ ଭାବରେ ଆମେ କଷି ନେବା କାବୁଲ ଚଣାକୁ। ଆମର କାବୁଲ ଚଣା ଭଲ ଭାବରେ କଷି ହେଇଗଲା ପରେ ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି ଭଲ ଭାବରେ ଘାଣ୍ଟି ଦେବା ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼େଇକି ତାକୁ ଏବେ ଦେଖିବା ଆମର କାବୁଲ ଚଣା କ'ଣ। ଆମର ତ କାବୁଲ ଚଣାରୁ ପାଣି ମରି ଆସିଲାଣି ଆଉ କାବୁଲ ଚଣା ବି ଭଲ ଭାବରେ ହେଇଗଲାଣି। ଆମେ ଭଲ ଭାବରେ ଘାଣ୍ଟି ନେବା ତାକୁ ଏବେ। ଦେଖନ୍ତୁ, ଏବେ ତ ଆମର କାବୁଲ ଚଣା ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରୁଛି। ଦେଖନ୍ତୁ, ଯଦି ମୋ କାବୁଲ ଚଣା ରେସିପି ଆପଣଙ୍କୁ ପସନ୍ଦ ହେଇଛି, ତ ମୋତେ ଲାଇକ୍ କରିଦେବେ, କମେଣ୍ଟରେ ଜଣେଇବେ ମୋ କାବୁଲ ଚଣା ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ତ ମୋତେ ଲାଇକ୍ କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you for watching.